ओ म शुणिलु आज्ञा भाई शुण मो सहित आज तू दुकान को चले सांग मान सहित बुलाइले से बंद कर। आज्ञा आज मो सहित दुकान में बसबू तू है। आज्ञा शुण म घर किसी पनीपरिया नहीं है पैसा ने बजार रू पनीपरिया आणबू आज्ञा भाई है। ସାଙ୍ଗଟା ଆଜି ଆସିବାର ଥିଲା ସେ କ'ଣ ଆସିଲାନି କ'ଣ ଏଯାଏଁ ମୁଁ ଜାଣିପାରୁନି। ସଳେ ଆସୁଥିବ ସେ କୁଆଡ଼େ ଯିବ ଏଇନା ଆସିବ ନା ବ୍ୟସ୍ତ ହଉଛୁ କାହିଁକି? ଠିକ୍ ଅଛି ଆମେ ଏଇଠି ବା ଯାଉଛି। ଏ ଏ ଏ ଓ ଶୁଣ ହେଲା ସକାଳୁ କଣ ତୋର ଦେଖା ନାହିଁ ଆଜି କୁଣ୍ଢେଇ ପକା। ସାଙ୍ଗ ବର୍ତ୍ତମାନ ମୁଁ ଯାଉଛି ଟିକେ କାମ ଅଛି ଗଲେ ହଉ ପରେ ଦେଖା ହବା। ଠିକ୍ ଅଛି ବଲରେ ଯିବ ହଁ ଯା କାଲି ଦେଖା ହବା। କେବେ ଚାଲ ଗୋଟେ ଚାଲିକି ଯାଉଥିଲୁ ସାଙ୍ଗ ଗୋଟେ କଥା କହିବି ଖରାପ ଭାବିବୁନି ଯେ ଭାଇ କହିଛନ୍ତି ତମ ସହିତ ନ ମିଶିବାକୁ ଆଉ କାଲିଠୁ ମୁଁ ଦୋକାନରେ ବସିବାକୁ ସେ ମୋତେ କହିଛନ୍ତି। ଆରେ ତୋ ଭାଇ କହିଲା ବେଳେ କ'ଣ ଯାଇକି ଦୋକାନରେ ବସିବୁ ନା କ'ଣ? ଚାଲୁନ ଗୋଟେ ଫିଲ୍ମ ଦେଖିକି ଆସିବା ଚାଲେ। ନା ରେ ସାଙ୍ଗ ମୋ ପାଖରେ ପଇସା ନାହିଁ। ଆବେ ତୋ ପାଖରେ ନଥିଲେ ନାହିଁ ଏବେ ମୋ ପାଖରେ ତ ଅଛି। ଆରେ ତୋ ପାଖରେ କୋଉଠୁ ପଇସା ଆଇଲା? ଏ ତୁ ମୋ ପଇସା ଦେ ମୋ ଭାଇ କହୁଛି ତୁ ମୋତେ ପଇସା ଦେ ମୁଁ ପନିପରିବା ଆଣିବାକୁ ସେ ମୋତେ ପଠେଇଛି ତୁ ମୋ ପଇସା ଦେଲୁ। ଆଚ୍ଛା ନାହିଁ ଏଇଟା ମୋ ଭାଇ ଦେଇଛି ପନିପରିବା ଆଣିବାକୁ ତ ମୋତେ ଦେ ଭାଇ ସାଙ୍ଗ ଦେ ପ୍ଲିଜ୍ ଦେ। ଏ ଓମ୍ ଶୁଣି ଗୋଟେ କାମ କର ଆସ। अबे फिल्म ना पूरा बढ़िया है कर्म देखिबो थरे देखिबो आउ थरे देखिया इच्छा हबो चाल ना जिया बुलिके आसीबा थरे गले कोन असुविधा होची। अरे घर एपर्यंत रोषे है मु खाइबी कौन? अरे सान भाई की पैसा देती सी एत कुआ वाला हाँ भाई आस दुकान जी यार लेट है कौन तुम ये कर कहल। अरे घर एपर्यंत रोषे है भाई को देती पनीपरिया आने को सी एपर्यंत आसनी आ दुकान कौन जी तो भाई बा सिनेमा हल बस गोटे 12 टका हाथ फिल्म देखुची जगे पुओ सी 12 टका हाथ मिसिकी यार सियार बुलाबुली कर तो हाथ रू जिते खसीजनी कि तू पछरे लोक मान शुणु गोटे टोकिक नहीं तो भाई पलैची। अरे ओम तो पनीपरिया पैसा देती पनीपरिया कहीं पैसा कहीं हजी जाइए तू पूरा ही टोका हाथ मिसिकी फिल्म हल फिल्म देखुलु मो ना कहीं मिछ कथा कहीं कौच भाई देखो मिछ कथा कहते मोर हजि जाइए पैसा। बापा तो भाई की जगे मत मिछुआ कहला हाथ रू जो खसीज आउ आयत करूँ ना भाई मिछ कथा कहते भाई सी कहीं मिछ कह तू मिछ कहू ना भाई नहीं ये भाई ही मिछ कहूँ मुझे जमारू जाइनी। अरे तू ता हाथ फिल्म देखा जाइनु ना मुझे जाइनी से टोका हाथ तू पा मु पता एनु देखिक आइली तू हॉल ले ता हाथ बस फिल्म देखुलु मु मिछुआ नाई रे तो भाई की पुआ जगे तमें दी भाई भितर बुझाबुझी हो मु चली सियाड़ दुकान खोली। भाई आप बाहर लोक कथा शुणिक मत मो ऊपर अविश्वास करुच नाई भाई आपड़ जहाँ भावुं से नुह भाई आप जो कहते सांगसाथी सहित बुलाया मुझे सहित बुलूनी भाई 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 मतलब क्षमा कर दियो भाई मोर भूल है भाई घर पैसा नहीं कि पनीपरिया आनिक घर दे
ଏବେ ଶୁଣ ଓମଟା କୁଆଡ଼େ ଗଲା ଆଜି ଏବେ ଏ ଓମ୍ ଓମ୍ ଶୁଣ ମୋ ସାଙ୍ଗଟା ବାଇଆ ହେଇଗଲା ନା କ'ଣ ଶୁଣ ମୋତେ ଚିହ୍ନି ପାରୁନି ଓମ୍ ଏବେ ର ଏବେ ଶୁଣ ମୁଁ ଚିହ୍ନି ପାରୁନି ନା କ'ଣ ହଁ ଭାଇ ମତେ କ୍ଷମା କରେ, ମୋ ଭାଇ ତ ମନା କରୁଛି ତୋ ସହିତ ମିଶିବାକୁ। ଭାଇ ମତେ କ୍ଷମା କରେ, ମୁଁ ଯାଉଛି। ଆରେ ଆରେ ର ଏବେ ର ଆରେ ଶୁଣି ଆରେ କାଲି ସିନା କର୍ମ ପଡ଼ିଥିଲା ଆଜି ପୁରା ଭିଲେନ୍ ପଡ଼ିଛି ଚାଲୁନୁ ଯିବା ଭାଇ ମତେ କ୍ଷମା କରେ, ମୁଁ ଯାଉଛି। ଆରେ ଆରେ ଶୁଣି ଆବେ କାଲି ସିନା ତୋ ପଇସାରେ ଯାଇଥିଲେ ଆଜି ପୁରା ମୋ ପଇସାରେ ଯିବା ଚାଲୁନୁ ଯିବା ସତ କହୁଛୁ ତ? ଆରେ ପୁରା ସତ ଚାଲ ଚାଲ। ଆରେ ତୋ ଭାଇ ଆଉ ଯୋଉ ସେ ବାତେରା ଟୋକା ମୁଁ ସିଆଡ଼େ ଗଲାବେଳକୁ କାଲି ଆମର ଯୋଉ ସିନେମା ହଲ୍ରେ ମୁଁ ମୋ ନିଜ ଆଖିରେ ଦେଖିଛି ସେ ଦି ଜଣ ଯାକ ବସିକି ଫିଲ୍ମ ଦେଖୁଛନ୍ତି। ତୁ ଯଦି ମୋ କଥା ବିଶ୍ୱାସ ନ କରିବୁ ମୁଁ କ'ଣ କରିପାରିବି ଆଉ? ଆରେ କାହିଁ ବିଶ୍ୱାସ କରିବିନି ତୁ ଆମ ସାଙ୍ଗ ତୁ କ'ଣ ମିଛ କହିବୁ? ଆରେ ବୁଝିଲୁ ମୋ ଭାଇ ପୁରା ତୋ ଉପରେ ରାଗିକି ଅଛି, ଆଉ ଏମିତି ଯଦି ସେ ଦେଖିବ ମତେ ମାରି ପକେଇବ। ହଉ ଚାଲେ ଆଉ ଗୋଟେ ଫ୍ରି ଦେଖିକି ଆସିବା ଭିଲେନ୍ ହଉ ତୁ ଯଦି କହୁଛୁ ପୁଣି ଯିବି, ଆଉ କ'ଣ କରିବି? ହେଇଠି ବା ସେଇ ଟୋକା ହେଇଠି ଆବେ ତୋ ଭାଇ ସେ ପଳେଇଲା ହେଇଠି ତୋ ଭାଇ ଠିଆ ହେଇଛି ଦେଖ ଏଇଟାକୁ କ'ଣ ଯେତେ ବୁଝେଇବା ହଉଛି ଏଇ ବାତେରା ଟୋକା ହାତରେ ମିଶିକି ଏଇଟା ବି ବାତେରା ହେଇଗଲାଣି। ଓମ୍ ତତେ ଯେତେ ବୁଝେଇଲେ ବି ତୁ ବୁଝୁନୁ। ସେ ବାତେରା ଟଙ୍କା ସହିତ ମିଶିବାକୁ ତତେ ମନା କରିଥିଲି ହେଲେ ତୁ ତାହାରି ସହିତ ମିଶୁଛୁ। ତୁ ଆଜି ଘରକୁ ଚାଲ। ଶୁଣୁ ଓମ୍, ବଡ଼ ଭାଇ ହିସାବରେ ମୁଁ କେବଳ ତତେ ବୁଝେଇ ପାରିବି। ତୁ ଆଉ ଛୋଟ ପିଲା ହେଇ ନାହୁଁ ଯେ ତତେ ମାଡ଼ ମାରି ଶାସନ କରିବି। ଓମ୍, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ଧକାର ଅଛି, ଆଲୋକ ଦେବା ପାଇଁ କେହି ଆସିବେନି। ତୁ ନିଜେ ନିଜକୁ ଆଲୋକ ଦେବୁ। ମୁଁ ତୋର ସବୁବେଳେ ଭଲ ଚିନ୍ତା କରେ। ତୁ ଯଦି ସତରେ ମୋତେ ବଡ଼ ଭାଇ ବୋଲି ମାନୁଥିବୁ ତାହେଲେ ତୁ ବଦଳିଯିବୁ। ଭାଇ ମୋର ଭୁଲ ହେଇଛି ଭାଇ, ଆଜିଠୁ ତମ କଥା ମାନିବି ଭାଇ। ମତେ କ୍ଷମା କରିଦିଅ ଭାଇ, ମତେ କ୍ଷମା କରିଦିଅ ଭାଇ। ନମସ୍କାର। ଆକ୍ଚୁଆଲି ଓଡ଼ିଆ ପରେ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ତ ଆପଣମାନଙ୍କର ଜଷ୍ଟ ଟିକେ ଭଲ ପାଇବା, ଆପଣମାନଙ୍କର ଟିକେ ଯଦି ଆଶୀର୍ବାଦ ମିଳିବ ତାହେଲେ ଆମେମାନେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏମିତି ବନେଇକି ଆଣିବୁ। ଭାଇଙ୍କ ତରଫରୁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଜଷ୍ଟ। ତେଣୁ ଲାଇକ୍ ଆଉ ଭିଡ଼ିଓ ସବସ୍କ୍ରାଇବ କରିବେ। ହଁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ।